ମ୍ୟାଡାମ ଆଉ କଣ କହୁଥିଲେ ଟାଇଲ ଫେଲ ପକେଇଲନି କି କଣ କଲର ଦେଇଦେଲ? ଆରେ ପୁଅ ଦେଖୁଛୁ ଟାଇଲ ପକେଇଲେ ନା କେତେ ଖର୍ଚ୍ଚ ହବ। ତାପରେ ଟାଇଲ ଏପଟ ମାର୍କେଟରେ ଯେତେ ରେଟ୍ ଆଉ କଣ କରିବା ସେଇଥିପାଇଁ ଭାବୁଛୁ ପ୍ଲାଷ୍ଟର କରିଦେବୁ। ଏଇଟା ଗୋଟେ କଥା। ମୋର ଚଣ୍ଡିଖୋଲ ଜଣେ ଭାଇ ଚିହ୍ନା ଅଛନ୍ତି, ତାଙ୍କ ପାଖରେ ଟାଇଲ ବହୁତ କମ ପଇସାରେ ମିଳୁଛି। ଆଉ ଯୋଉ ଘର ରଙ୍ଗ ଦଉଛ ନା ଇଣ୍ଟେରିୟର ଡିଜାଇନ ପାଇଁ, ତାଙ୍କ ପାଖରେ ବଢିଆ ବଢିଆ ଜିନିଷ ଅଛି। ଚାଲ ଯିବା ଆଣିକି ଆସିବା, ଦେଖିକି ଆସିବା ଆଉ। ହଁ ମାଲିକେ, ଆଜି ଆସି ଆମେ ଭିଜିଟ କରିଥିଲୁ ଆମ ଚଣ୍ଡିଖୋଲରେ ଥିବା ଟାଇଲ୍ସ ଗ୍ୟାଲେରିଆରେ। ଏଠି ତମେ ଟାଇଲ୍ସ ଖୋଜ କି ମାର୍ବଲ କି ଗ୍ରାନାଇଟ ସବୁ ପାଇବ। ନିଜ ବେଡରୁମ ପାଇଁ ଟାଇଲ ହଉ କି ଠାକୁର ଘର ପାଇଁ, ୱାଲ ପାଇଁ ହଉ କି ଫ୍ଲୋର ପାଇଁ ହଉ, ବାଥରୁମ ପାଇଁ ହଉ କି କିଚେନ ପାଇଁ ହଉ, ଯାହା ଖୋଜିବ ପୁରା ବୋବାଲିଆ ବୋବାଲିଆ କଲେକ୍ସନ ପାଇଯିବ ମାର୍କେଟ ଠାରୁ ବହୁତ କମ ପଇସାରେ। ଖାଲି ସେତିକି ନୁହଁ, ନିଜ ଘରର ଇଣ୍ଟେରିୟରକୁ ଗୋଟେ ବୋବାଲିଆ ଲୁକ୍ ଦବା ପାଇଁ ଚାହୁଁଛ ତାହେଲେ ସେଟା ବି ପାଇଯିବ। ମାନେ ଭାଇଙ୍କର ଅଲଗା ବ୍ରାଞ୍ଚ ୱାଲିଫାଇ ଇଣ୍ଟେରିୟରରେ ନିଜ ୱାଲ କୁ ଡିଜାଇନ କରିବା ପାଇଁ ପଲିଫର୍ମ ସିଟ୍ ହଉ କି ନିଜ ଫ୍ଲୋର କୁ ଆସ୍ଥେଟିକ ଲୁକ୍ ଦବା ପାଇଁ ଉଡେନ ଫ୍ଲୋରିଂ ହଉ, ରୁମ କୁ ପୁରା ନଙ୍ଗା ଲୁକ୍ ଦବା ପାଇଁ ବୋବାଲିଆ ମିରର ଆଉ ଡୋର ସ୍କ୍ରିନ ଆଉ ବୋବାଲିଆ ବୋବାଲିଆ ଜିନିଷ ସବୁ ଏଠି ପାଇଯିବ ବହୁତ କମ ପଇସାରେ ଆଉ କଷ୍ଟମର ସାଟିସ୍ଫାକ୍ସନ ସହିତ। ମୁଁ ତ ଭାଇ ଆଜି ନେଇଗଲି, ଆଉ ଡେରି କାହିଁ କଲ? ତମେ ଆସ। ଟାଇଲ୍ସ ଗ୍ୟାଲେରିଆ ଲୋକେସନ ହଉଛି ଚଣ୍ଡିଖୋଲ ଟୁ ଜାରେକା ହାଇୱେ ସାରେଇ ଚଣ୍ଡିଖୋଲ, ଆଉ ୱାଲିଫାଇ ଇଣ୍ଟେରିୟର ଲୋକେସନ ଚଣ୍ଡିଖୋଲ ନ୍ୟୁ ବାଇପାସ ସୁଙ୍ଗୁଡା ଚଣ୍ଡିଖୋଲ।